प्रथम गुड़ को गरम पानी पके भल भाव तार चुट्टी को सफा कर दिया दिखे माया तुम एक्सपीरियंस के अरे बाप रे सफा कर टे बहुत बढ़िया सफा कर ଆମେ ଖାସି ଗୁଡ଼କୁ ଭଲ ଭାବରେ ହଳଦୀ ମକେଇ ଦେଉଛୁ ତାପରେ ତାକୁ ଆମେ ସେକି ଦେବୁ ପୁରା ଚକା ଚକି ହେଲା ନା ପୁରା ସଫା ହେଇଗଲା ତାକୁ ସିନେରୀ ମସ୍ତ ସିନେରୀ ଅଛି ମସଲା ପ୍ରିପାରେସନ ଚାଲିଛି ସେଥିରେ ଆମର ସବୁ ପତାର ଛୁଆଁ ପେଷ୍ଟ ପିଆଜ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଆପଣଙ୍କର ମିଟ୍ ମସଲା ସବୁ ପଡ଼ିକି ଏବେ ସେଇ ମସଲାଟା ପ୍ରିପାରେସନ ଚାଲିଛି ସେଇ ମସଲାରେ ଏବେ ସେ ଯେଉଁ ଆମେ କାଟିକି ଆଣିଲୁ ଛେଳି ଗୁଡ଼କୁ ପ୍ରୋସେସ୍ଟା ଦେଖିବା ଏଇଟା ଗୋଟେ ଆମେ ମସଲା ପ୍ରିପାରେସନ କରୁଛେ ଯେଉଁଠିକି ଆପଣ ହଳଦୀ ଲଙ୍କା ଧନିଆ ଗୁଣ୍ଡ ଜିରା ଗୁଣ୍ଡ ଏକା ସାଙ୍ଗରେ ମିକ୍ସ ହେଇଛି ମିକ୍ସ ହେଇକି ଏଇଟା ରଖା ହେଇଛି ସେଇଟାକୁ ଆମେ ଏବେ ସେ ମସଲାରେ ଏଡ଼୍ କରିବୁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା କଷାହେଇଥିବା ମସଲାକୁ ଆମେ ପ୍ରେସର୍ରେ ତାକୁ ଆମେ ଢାଳିଦେବା ସେଥିରେ ଆମେ କଟିଂ କରିକି ରଖିଥିବା ଛେଳି ଗୁଡ଼କୁ ଆଉ ତା'ର କାନକୁ ଆମେ ଏଥିରେ ମିକ୍ସ କରିଦେବା